ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ସିଙ୍ଗର ମାମାଲି ପାଣି। ଆମର ଏକ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଇଛି, ଭିଡ଼ିଓ ଦୁନିଆ ଆଶିଷ ବାବୁ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ ଆପଣମାନେ ସବୁ ପ୍ରକାର ଭିଡ଼ିଓ ପାଇପାରିବେ ଏବଂ ଭିଡ଼ିଓରୁ ମଜା ଉଠାଇ ପାରିବେ। ତେଣୁକରି ଏବେ ହିଁ ଆମର ଭିଡ଼ିଓ ଦୁନିଆ ଆଶିଷ ବାବୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେଉଁଥିରେ ଆପଣମାନେ ସବୁ ପ୍ରକାର ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।